ବାବା ଶୋଇ ପଇଲା। अरे बा उठ ना ए बुलिया को वा उठ पहुँचीगले पार्क रे पुओ तो शोई पड़ा तार गाड़ी रे बसले मैंने शोला तार गाड़ी रे बसले मैंने शोला आ कि तार काम ना बस पड़ा शोई पड़ा जा बुली जा देखिए कौन कौन अच्छे सब हाँ तो उठो ना नो ओड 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 नो ये भाई बुए क्यों खोला है अच्छा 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 बाबा देखी कौन नहीं सिर्फ तो बोला बड़ा बोला चलो बड़ा जल्दी जो एडिया बाबा no no siapa ya enggak punya tuh cikgu enggak ada इधर किन चलते हो सही आसो बाबा यार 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 हे हे अच्छा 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 जल्दी यार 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 हे चलो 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 साई दादा बोलू जी कहेंगे अच्छा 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 धाना यार अच्छा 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 से सियाड़ू जीवन जियो चलो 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 आगे बढ़ो से चलो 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 एडी साइड वाला केन से देखना है फोटो उठा चलो चलो चला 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 देख बा चल चल जैसे फोटो उठाऊ तू फोटो उठाऊ एपड़ दे बाबा यार देख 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 एपड़ दे एपड़ दे गाली गाली रे बसी है राजा चिया गली गाली गाली कुआड़े चढ़ गाली भारी वाला चप्पल से पिलाटा जुआड़े जाऊँगी ये ता पछे पछे सियाड़े जाऊँगी चली चली केमती जाऊँगी साई बाबा सी ता बाबा मामा सांगे चलुची फोटो उठाउथिला फोटो उठाउथिला म छाडिगी ना ना कथा कहउछन्दी हां कोन कहउछ मम्मी कदला का दीदी डाकिलु का दीदी ना कोन तना साई कोन साई कोजी काई बड़ फोटो उठी गेसिबी याडे आसो एपटे खाली खाली कहूँ मत छाड़ी दियो मु खाली चलि एका तो फूल सुंदर सुंदर फूल लगी ना हाँ बस ये आलू फोटो उठे आ जा क्या ये बाबा हे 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 दुकान दुकान तुझे तद दुकान अरे याडू गाना
ସେ ସେଇଆକୁ ଦେଖିଦେଇଛି, ସେ ସେଇଥିପାଇଁ ସେଇଠିକି ଯିବ। ଏଇଠି ବାବା ଖେଳିବା ଚାଲେ। କାହିଁ ଦୋଳି କାହିଁ କାହିଁ ସେ ବସିବ। ଧରିକି ଚାଲିବେ। ବୋଉ ଉଠେଇଲା ରିସିଭ୍ କଲା। ବୋଉ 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 ସେଠି ମାମାକୁ ଦେଖ, ମାମାକୁ ଦେଖ, ମାମା। ବାବା ହେଇ ହେଇ ଏଇଠି ଅଛି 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 ଏଇଠି। ହେଇ ବା ଏଇଠି ବା ଖେଳେ। ବାବା ଓହ୍ଲେଇବ ଓହ୍ଲେଇବ। ହଉ ସେଠି ବସିବ। ହଉ ହଉ ବାବା ଏଇ ହେଇଲା। ବାବା ଆଉ ଖେଳିବୁ? ଏକା ହେଇଗଲା ଆଉ କଣ ଖେଳିବ? ଦି ହାତ ଧର, ଦି ହାତ। ହଁ ଧରିବ ଧରିବ। ବାବା ହେଇ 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 ବାବା ଏକା ବସି ତାର ଖେଳୁଛି। ବାବା ପଡିଯିବୁ। ଓହ୍ଲେଇ ପାରିବ? ବାବା ବାପା ହଁ ଦେଖୁଛି। ମୋ ମୁଣ୍ଡ ନା ଏଇ ସେଠି କୁନି ବେବି। ଛୋଟ ପିଲା ବସିବ, ତମେ କହିବ ତମେ ବସିବ। ନା ଏ ତ ଯା ନା ଗଲି। ସିଏ କହୁଛି ଦୌଡ଼ ଦୌଡ଼ ଦୌଡ଼। ଚାଲ ଆସ ଧନ। ଛୋଟ ଛୋଟ ଗୋଲାପ ଗଛ ହେଇଛି ନା? ଗଲି। छी ଖେଳି ଖେଳି ଦିହ କଣ ହେଇଗଲା? ପାଣି ପିଇ ଦେ। ନିଜେ ନିଜେ କରିଦो ହାତ। ଥଣ୍ଡା ଟା ପିଇଲୁ କି? ତୁ ପି। କଣ ଥଣ୍ଡାଟା ଆଖି ମାରୁଛି।
ଆଉ ପିଉନୁ ରଖିଦିଅ। ଆଉ ପିଉନୁ ରଖିଦେ ଚାଲ। ବୁଲା ଚାଲିଛି ସାହିରେ ପାଣି ପିଆ ଚାଲିଛି। ବାବା ସଇଲା ଯିବା। କାଖେଇବି ବାବା କାଖେଇଛନ୍ତି ବା। ବାବା ପାଣି ନେଇ କୁଆଡେ ଯାଉଛୁ? ଇଆଡେ ଆସେ ବାବା। ଏଇ ଆ ବାଳୁଙ୍ଗା ये की स्टाइल है आई? आइलु ଯାଇ 100 ମିଟର ଯିବା ଚାଇନେ ଦେଖିଲୁ ବସିଲା କେମିତି ଦେଖିଲୁ? ବସିଲ ବାବା ଘରକୁ ଯିବାନି? ବାବା ପାଣି ବୋତଲ ନେଇ ଆସିଲା ବେଳକୁ ଲୁଚିକି କେମିତି କାନ୍ଦୁଛି ଯାଇ ସେଠି। ଏଇଟା କ'ଣ ଉଠି ପାରୁନି ଉଠିଲାନି କ'ଣ ବାବା ଆଉ ଉସି ଯାଉଛୁ ଯା ଯା ପଳା ଯା ପଳା। କରିବା ବୋଲି ଏପଟରେ ମୋବାଇଲ ବାହାର କରିଛି ସିଧା ଚୁପଚାପ ବୁଲୁଛି ସିଆଡ଼େ ଜମା ଆସୁନି। ପାଣି ବୋତଲ ତାର ପାର୍କ ସାରା ବୁଲୁଛି। बापा दारू मार देले धना ए बुल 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 सियाड़ जाना एड़े रे हाँ ता तो नहीं हो सरीगला साइडर कांदिला आम्बुलांस वाला बोली साउंड होला के जाउजी केंती कोला से गाड़ी घूम केंती कोला बासे गाड़ी केंती घूम गला बाबा तू केंती तो से कुनी भी केंती पकई देला से कुनी तो केंती पकई देला तू कांदिलु से कुनी भी केंती पकई देला मन भइला केंती कांदिलु एवढा झाला बाट तो गोटे ही आसे हाँ अंधार आगला पड़े जो बाहर कि अंधार आगला बाबा हमें जाऊँ पार्क पाखे देखिए गल तो बुली गलु कहला पापड़ खाई सुटे गलु मेला बोली पान पापड़ खाइब चल आग खाया तो खाई ଆଉ ପାପଡ଼ ଦେଲେ ଭାଇ ଖାଇବା ଶନିବାର ପାପଡ଼ ଖାଇଲା ଦେଖ मेलण भितर न जाए पापड़ खाया स्टार्ट करदे पापड़ खाइले एका एका कहले गोटे दिए मुझे खाई पापड़ खाइला मामू आस पहुँची गए पापड़ कौन खाई आस आस वो तो शो पड़े चलो निजा मिलन बुली देखी जावा
କେତେ ଭିଡ଼ ଦେଖୁଛ? ଜ୍ୟୋତି କହୁଥିଲା ଏଇଠି କୋଉଠି ଘର ଦେଖିବାକୁ ଗାଁ এটা ଆକ୍ଚୁଆଲି କାଳୀ ପୂଜା ପଡ଼ିଛି ସେଥିପାଇଁ ମେଲଣ ଚାଲିଛି। ଏବେ କାଳୀ ପୂଜା ଆଳତି ଚାଲିଛି। ସେଟା କ'ଣ ହେଲା ପୁଣି? ଖାଇବା ତାକୁ ଭଲ ହେଇଛି। ହଉ ଚାଲ। ସେଟା ଭାଙ୍ଗି ଦେବ ନେଲେ। ହଁ ଯୁଆଡ଼େ ବୁଲିବାକୁ ଗଲା ଖାଲି ଶୋଇଲା। ମାତ୍ର ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଡେଲିସିୟସ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର ମାତ୍ର ସୀମିତ ସମୟ ପାଇଁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ଆଉ ଗୋଟିଏ ଆଇସ୍କ୍ରିମ୍ ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ତମେ ଖାଇବନି? ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର ମାତ୍ର ସୀମିତ ସମୟ ପାଇଁ। ଏକ ସ୍ପେଶାଲ ଅଫର ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ଡେଲିସିୟସ୍ ଆଇସ୍କ୍ରିମ୍ ସେଟା ପକେଇଲେ ସେଠି ଅଧିକ କାମ ଭଲ ଅଛି। ଲକ୍ଷ୍ମୀ ବଢ଼ିଆ ଅଛି। ଦେଖିକି ନେଇଥିଲି। ବହୁତ ସାରା ଲୋକ ହେଇଯାନ୍ତି ତ ଦେଖନ୍ତୁ। କେହି ଭଲ ନୁହେଁ କାହାକୁ କିଏ କହିବା ନାହିଁ। ତମେ ଯେତେବେଳେ କୌଣସି ଜିନିଷ କରୁଛ ତମେ ଭାବିବା ଦରକାର, 5 ଥର ଭାବିବା ଦରକାର। ଭଲ ଚାଲିଛି। ହଁ ମୁଁ ଜାଣିପାରୁଛି ଆଗ ଲୋକ ଏଠି ଦେଖିପାରୁଛନ୍ତି। ଇଏ ବସ୍ରୁ ଖାଇଦେବ। କ'ଣ କରିବ ତମେ? ଯାଅ।
ସାହି ଉଠି ସାରିଲା ସବୁ ଖାଇ ପିଇ ସାରିଲେଣି। ସାହି ଆଉ କ'ଣ କରିବ? ଫାଇନାଲି ସାହି ତାର ବେଲୁନ କିଣିଦେଲା ଏଇଠି ଆସିକିରି। ଧର ନିଅ। ଖୁସି ହେଇଯାଉଛି। କାନ୍ଦିଲା ବେଲୁନ ନ ବୋଲି ବେଲୁନ ନେଇଲା ବାବା। ଭାଇ ବେଲୁନ ଆଣିଛି ମତେ ଦେଖାଉଛି ଦେଖୁନା। ବା ଚାଲ ନେଇଯିବା। ବୁଲାବୁଲି ସରିଗଲା ଆମେ ବାହାରିଲୁ ଯିବା ପାଇଁ। ନା ବସିବନି ସେ ବସିବନି ବୋଲେ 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 Sorry.
बाहर जा बाहर बाहर जा फुल नहीं आलो हाँ